ମାନେ ଶୁଭ ସକାଳ। ବର୍ତ୍ତମାନ ଆମର ପୁଅ ହେଇକିନା ପେଡ଼ା ଖାଇକି ବାହାରିଲାଣି ସ୍କୁଲ ଯିବ। ତାପରେ ମୁଁ ଆସିଲି ବଡ଼ି ଦୁଇଟା ଭାଜିଲି। ତାପରେ ଆମ ଝିଅ ଦାଣ୍ଡ ପିଣ୍ଡାରେ ଆସିକିନା ଆଣ୍ଠି ଆଣ୍ଠି ଯାଇକିନା ଏଠି କ'ଣ ଟିକେ ଗପ ଗଳି ପଡ଼ିଲାନି। ବର୍ତ୍ତମାନ ମାଛ ଧୁଆ ହେଇକି ଆସିଲା, ମାଛ ଭଜା ଭଜି ହେବ ଟିକେ। ତାପରେ ଝିଅ ଆମର ଘର ଭିତରୁ ତା ବାପା ଆଣିଥିଲେ ପରିବା, ତାକୁ ଘୋଷାରି ନେଇକି ଆସୁଛି ଜରିଟାକୁ। ତାପରେ ଏଠି ପୁଅ ଝିଅ ଦିଜଣ ବସିକିନା ପୁଅ ପରୀକ୍ଷା ଦେବାକୁ ଯିବ, ବସିକି ଖାଉଛନ୍ତି। ବିଲେଇକି ଟିକେ କ୍ଷୀରି ଦେଲା ଥାଳିରେ, ବିଲେଇ ଟିକେ କ୍ଷୀରି ଟିକେ ଖାଉଛି। ବର୍ତ୍ତମାନ ଝିଅ ତା'ର ଡ୍ରେସ୍ ପଟା ପାଲଟିକିନା ଖାଇ ଅଇଁଠା ମଇଁଠା ହେଇଥିଲା ସବୁ ଚେଞ୍ଜ କରି ଆଇଲା। ବର୍ତ୍ତମାନ ପୁଅ ବାହାରିଲା ପରୀକ୍ଷା ଦେବା ଲାଗି। ଧନିଆ ପତ୍ର ଆଣିଥିଲେ ବାପା, କହିଲେ ବାଟ ଚଟଣି ବଟା ହେବ ବୋଲି। ଧନିଆ ପତ୍ର ଟିକେ ପୁଣି ବାପାଙ୍କର କହିବାର ଫରମାଇଶ ଶୁଖୁଆ ଟିକେ ହେବ। ଶୁଖୁଆ ଟିକେ ଧୋଇ ଧାଇ ଆଣିକିନା ଶୁଖୁଆ ବର୍ତ୍ତମାନ କଡ଼େଇଟେ ଭାଜିଲି। ତାପରେ ପୁଣି ଯାଇକି ଧନିଆ ପତ୍ରକୁ କଟାକଟି କରି ଚଟଣି ବାଟିବା ବାହାରିଲୁ। ଚଟଣି ଟିକେ ବଟା ହେଲେ ଶୁଖୁଆ ପଖାଳ ଚଟଣି ସେ ଖାଇବେ। ବର୍ତ୍ତମାନ ଧନିଆ ପତ୍ର ବଟା ହେବା ବାହାରିଲା। ଧନିଆ ପତ୍ର ତେନ୍ତୁଲି କଞ୍ଚା ଲଙ୍କା ଦେଇ ବଟା ହେଲା, ଲୁଣ ପଡ଼ିକିନା ଚଟଣି ବର୍ତ୍ତମାନ କମ୍ପ୍ଲିଟ୍।